আমার কাবুলে নেমি কতে মোর মা কহিছে মতে ତାମିଲନାଡୁର ପାହାଡ଼ ଉପରକୁ ପ୍ରଥମ କରି ବୁଲିବା ପାଇଁ ଆସୁଛୁ। ପିଲାମାନେ ଏଠି ବର୍ତ୍ତମାନ ଲଞ୍ଚ ହଉଛି। ଲଞ୍ଚ शाबाश बेटा बहुत बढ़िया। ହଉଛି କୁରକୁରି ଖାଉଛନ୍ତି, ଏଟା ମାନେ ଟିକେ ଜଲ୍ଦି ରିଲ୍ସ କରିବାରେ ବ୍ୟସ୍ତ। ଏଇ ଦେଖ ଏଇ ରଙ୍ଗ ହେଇଥିଲା। ଯେତେ ଯାହା କହୁଛ କହ ଭାଇ, ଇଏ ଖାଇ ଖାଇ ପୁରା ଜରି ସବୁ ଖାଇସାରିଲାଣି ହେଲା। ଏଇଟା ସବୁ ବନ୍ଦ ହେଲେ ଯାଇକି କହ। ଓକେ ବର୍ତ୍ତମାନ ରିଲ୍ସ 1 2 3 ଷ୍ଟାର୍ଟ କର। ରିଲ୍ସ ବର୍ତ୍ତମାନ ଷ୍ଟାର୍ଟ ହଉଛି। ଗୀତ ବାଜିନେ ଯିବ ଆଉ। କ୍ୟାମରାମ୍ୟାନ ଇଧର ଫୋକସ କର। कैमरामैन लो स्टाइल देखंतु। और अभी तो रुको, क्लाइमैक्स अभी बाकी। इन छोटे मोटे प्रोग्रामों से कितना कमा लेते हो? हम बेंच बना बना के मर गए। इंस्टाग्राम रील 100 कैसे ऊपर आ नहीं रहे हैं। कर दो थोड़ा सा कच्चा बादाम है तो पक्का 2 मिलियन। समस्त व्यस्त।